ହାତରେ ଉଠାଇଦେଲେ ବାହାରି ପଡ଼ୁଛି ପିଚୁ ରାସ୍ତାର ଖୋଳପା। ପିଚୁ ରାସ୍ତାରେ ଉଠିଛି ଘାସ। ଗୋପ ବାଲିଘାଇ ରାଜରାଜପଥର ସୋଳପୁର ସେତୁ ନିକଟରୁ ମଦ୍ରଂ ପିଚୁ ରାସ୍ତାରେ ଦେଖିବାକୁ ମିଳିଛି ଶୋଚନୀୟ ଚିତ୍ର। ରାସ୍ତା ନିର୍ମାଣର ଦୁଇ ମାସ ନ ପୂରୁଣୁ କେଉଁଠି ରାସ୍ତା ଦବିଗଲାଣି ତ ଆଉ କେଉଁଠି ରାସ୍ତା ଉପରୁ ଉଠିଗଲାଣି ପିଚୁ। ଗୋପ ଜଳସେଚନ ବିଭାଗ ପକ୍ଷରୁ ମାତ୍ର ଦୁଇ ମାସ ପୂର୍ବରୁ 73 ଲକ୍ଷ ଟଙ୍କା ବିନିମୟରେ ଏହି ରାସ୍ତା ନିର୍ମାଣ ହୋଇଥିଲା, କିନ୍ତୁ ଲଘୁଚାପ ଜନିତ ବର୍ଷା ରାସ୍ତା ନିର୍ମାଣରେ ହୋଇଥିବା ଦୁର୍ନୀତିକୁ ପଦାରେ ପକାଇଛି। ଏ ନଦୀବନ୍ଧରେ ହେଉଛି 77 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଆଉ ସେ କାମ ଯେଉଁ ପିଚୁ କାମ ହୋଇଛି ବା ମାଟି କାମ ହୋଇଛି, ଆପଣ ନିଜେ ଯାଇକି ଅନୁଭବ କରନ୍ତୁ। ଦୁଇ ମାସ ତଳେ ପିଚୁ ହୋଇଥିଲା, ସେ ପିଚୁର ଅବସ୍ଥା କ'ଣ? କୁଶଭଦ୍ରା ନଦୀରେ ବର୍ତ୍ତମାନ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ବହୁ ଜାଗାରେ ବି ହେଉଛି ଘାଇ ସୃଷ୍ଟି ହେବାର ସମ୍ଭାବନା ଅଛି, ଗଳିଆ ବି ସ୍ଥାନେ ସ୍ଥାନେ ପଡ଼ିଛି, ଆଉ ପିଚୁ ତ ଉଠିଗଲେଣି। ସାଧାରଣ ଭାବରେ ଯାତାୟାତ ବି ହେଉଛି, ଆଉ 2-4 ମାସ ଭିତରେ ବା ବର୍ଷା ହେଲେ ଯିବା ଅସମ୍ଭବ ହୋଇଯିବ। ସେତେବେଳେ ଏଇଟା ହେଉଛି ମୁଖ୍ୟ ରାସ୍ତା ଥିଲା, ବର୍ତ୍ତମାନ ବ୍ରିଜ୍ ହେଇଗଲା, ଏ ରାସ୍ତା ଉପରେ ସେତେ ଇଏ ନାହିଁ, କିନ୍ତୁ ଏଥିରେ ବହୁତ ମାନେ ଆମର ଲୋକ ଏବେ ଯାତାୟାତ ପାଇଁ ନିର୍ଭର କରନ୍ତି, 10 ଖଣ୍ଡ ପଞ୍ଚାୟତର ଲୋକ, କିନ୍ତୁ ଏ ରାସ୍ତା ପୁରା ଶୋଚନୀୟ କାମ ହୋଇଛି, କାମ ଭଲ ହେଇନି। ମାଟି ବି ପୋତା ହେଲା, ଯେଉଁ କଣ୍ଟାକ୍ଟର ସବୁ ପୋତୁଥିଲେ ମାଟି ବି ସେମିତି ୱାଇଡ଼ କରିବା କଥା ୱାଇଡ଼ କଲେନି, ଯାହାଫଳରେ କି ସରୁଆ କରି ହାଇଟ୍ କରିଦେଲେ। ଆଉ ଇଏ ପିଚୁ ବି ଯେଉଁ କାମ କରିବା ଯେଉଁ କଣ୍ଟାକ୍ଟର ଆସିଥିଲା ସେଥିରେ ଜେଇ ଫେଇକି ଆମେ ବି କହିଥିଲୁ ଯେ ଜେଇ ଫେଇ କେହି ରହିଲେନି, ତାଙ୍କୁ ୱାର୍ଡ଼ ସରକାର ଆସିଥିଲେ ତାଙ୍କୁ ବି ଜଣେଇଥିଲୁ, ସେ ବି କେହି କିଛି କହିଲେ ହଁ ନାଇଁ ଠିକ୍ ପିଚୁ ବେଳକୁ ଆମେ ରହିବୁ, ସେ କିଛି ରହିଲେନି। କଣ୍ଟ୍ରାକ୍ଟର ତା ମନ ଇଚ୍ଛା କାମ କରି ଆଜ୍ଞା ଯାହା 70-80 ଲକ୍ଷ ଟଙ୍କା ତାର ସେ ହଡ଼ପ କଲା। ସ୍ଥାନୀୟ ଜନପ୍ରତିନିଧି ଠିକାଦାରଙ୍କୁ ଅହେତୁକ ଅନୁକମ୍ପା ଦେଖାଇଥିବାରୁ ରାସ୍ତାର ଏଭଳି ଶୋଚନୀୟ ଅବସ୍ଥା ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏ ଦୁର୍ନୀତିର ତଦନ୍ତ ଦାବି କରିଛନ୍ତି ଜନସାଧାରଣ। ସେପଟେ ନିମାପଡ଼ା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ଶଶିଭୂଷଣ ପାତ୍ର ରାସ୍ତାର ନିମ୍ନମାନର କାର୍ଯ୍ୟକୁ ସ୍ୱୀକାର କରିଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଛନ୍ତି ସମ୍ପୃକ୍ତ ଅଧିକାରୀ। ଇଏ ରାସ୍ତା ଦୀର୍ଘ ଦିନର ରାସ୍ତା ଥିଲା, ଯେଉଁ ରାସ୍ତା କି ପିଚୁ ହୋଇଥିଲା 10 ବର୍ଷରେ କିଛି ଅସୁବିଧା ନଥିଲା, କିନ୍ତୁ ଇଏ ଯେଉଁ ପିଚୁ କଲେ 73 ଲକ୍ଷ ଟଙ୍କା, ଇଏ 73 ଲକ୍ଷ ଟଙ୍କାଟାକୁ ପୁରା ଖାଲି ଘଷି ଦେଇକି ଚାଲିଯାଇଛନ୍ତି, ଯେଉଁଥିରେ କି ଯାହା ଅବସ୍ଥା ଆଗରୁ ଥିଲା ତା'ଠାରୁ ଆହୁରି ଖରାପ ହୋଇଯାଇଛି। ତେଣୁ କୁଆଡ଼େ ସେ ଟଙ୍କା ଲୁଟ୍ ହେଲା, ସେ ଲୁଟ୍ ପାଇଁ କିଏ ଦାୟୀ, ସେଥିପାଇଁ ଭିଜିଲାନ୍ସ ବିଭାଗକୁ ତଦନ୍ତ କରାଯାଉ ଏବଂ ତଦନ୍ତରେ ଯାହା ଦୁର୍ନୀତି ବିରୁଦ୍ଧରେ ପୁରା ତଦନ୍ତ କରାଯାଉ ଏବଂ ତଦନ୍ତ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାସେ ଭିତରେ ଏପରି ରାସ୍ତାର ନିମ୍ନମାନର କାମକୁ ସାଧାରଣ ଲୋକମାନେ ବିରୋଧ କରୁଛନ୍ତି, ସାଧାରଣ ଲୋକମାନଙ୍କ ଭିତରେ ଅସନ୍ତୁଷ୍ଟ ଦେଖାଯାଇଛି। ଯଦି ଭିଜିଲାନ୍ସ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ମନ୍ତ୍ରୀ ଯନ୍ତ୍ରୀ ଠିକାଦାରଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତେବେ ଆଗାମୀ ଦିନରେ ଭାଜପା ରାଜରାସ୍ତାକୁ ଓହ୍ଲାଇବ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଯାହା କରାଯିବା କଥା ସେ ତାର ଚେଷ୍ଟା କରିବ। ତେବେ ଗୋପ ବ୍ଲକ ରାସ୍ତା ନିର୍ମାଣରେ ଏହି ମହାଘୋଟାଲାରେ କେବେ ହେଉଛି ଯାଞ୍ଚ, ତା ଉପରେ ସମସ୍ତଙ୍କ ନଜର। ପୁରୀ ଗୋପରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।